ଚନ୍ଦ୍ରଶେଖର ଭାଇଙ୍କୁ ଯଦି ମାରି ଦିଆଯିବ ତାହେଲେ ବହୁଜନ ମୁଭମେଣ୍ଟଟା ତଳି ତଳାନ୍ତ ହୋଇଯିବ କିନ୍ତୁ ଏବଂ ଚନ୍ଦ୍ରଶେଖର ଆଜାଦ ଯେହେତୁ ସେ ଗୋଟେ ବହୁଜନ ସମାଜର ନେତା ସାରା ଭାରତବର୍ଷର ନେତା କହିଲେ ଅତ୍ୟୁକ୍ତି ହେବ, ସମଗ୍ର ବିଶ୍ୱର ମଧ୍ୟ ନେତା, ଇଣ୍ଟରନ୍ୟାସନାଲ ସେକ୍ଟରରେ ମଧ୍ୟ ବିମାର ବି ତାର ୱିଙ୍ଗସ ଅଛି। ଚନ୍ଦ୍ରଶେଖର ଆଜାଦ ଲକ୍ଷେ ଲକ୍ଷେ ଚନ୍ଦ୍ରଶେଖର ଆଜାଦକୁ ଠିଆ କରିଦେଇଛନ୍ତି, ଆଜି ରାଜଧାନୀରେ ତାର ପ୍ରମାଣ ହୋଇଗଲା। ଚନ୍ଦ୍ରଶେଖର ଆଜାଦଙ୍କ ଉପରେ ଆତଙ୍କିତ ଭାବେ ଭୀମ ଆର୍ମିର ମୁଖ୍ୟ ଯିଏ ରହିଛନ୍ତି ଚନ୍ଦ୍ରଶେଖର ଆଜାଦକୁ ଗୁଳିମାଡ଼ ହୋଇଥିଲା ଏବଂ ଗୁଳିମାଡ଼ ହେଲା ପରେ ସାରା ଭାରତବର୍ଷରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରାଯାଇଛି। ଏତେ ବଡ଼ ଲିଡରକୁ ମାନେ ଉଦ୍ଦେଶ୍ୟମୂଳକ ଗୁଳିମାଡ଼ କରାଯାଇଛି, ଇଏ ଗୋଟେ ସାଂଘାତିକ ଘଟଣା। ସେଥିପାଇଁ ଆପଣ ଦେଖୁଛନ୍ତି ଆଜି ଭୁବନେଶ୍ୱରରେ ହଜାର ହଜାର ଲିଡର ଆଜି ହେଇଛି ଏକତ୍ରିତ ହୋଇଛନ୍ତି ଏବଂ ଭୀମ ଆର୍ମିର ଯିଏ ରହିଛନ୍ତି ଚନ୍ଦ୍ରଶେଖର ଆଜାଦକୁ କେମିତି ଜେଡ୍ ୱାନ୍ ସିକ୍ୟୁରିଟି ଦିଆଯିବ ଏବଂ ସେଇ ସେଥିପାଇଁ ମଧ୍ୟ ଧାରଣାରେ ବସିଛନ୍ତି, ଦାବିପତ୍ର କରିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଯେଉଁ ଭୀମ ଆର୍ମି ଏକତା ମିଶନର ଆଜି ସବୁ ଭାଇମାନେ ଆଜି ଏଠି ଅଛି ଏକତ୍ରିତ ହୋଇଛନ୍ତି ଏବଂ ୟୁନାଇଟେଡ୍ କରିଛନ୍ତି କେମିତି ଏକତା ରହିବ ଏବଂ ଯେମିତି ଗୋଟେ ଘଟଣା ଘଟିଲା ଇଏ ସବୁଠୁ ନିନ୍ଦନୀୟ ଘଟଣା। ଗୋଟେ ଲିଡର ଯେତେବେଳେ ରାଜରାସ୍ତାକୁ ଆସୁଛି, ସମାଜ ପାଇଁ ଲଢ଼ୁଛି ଏବଂ ଦଳିତ ଲୋକଙ୍କ ପାଇଁ ଛିଡ଼ା ହେଉଛି, ସେତେବେଳେ କେଉଁଠି ନା କେଉଁଠି ସରକାର ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଟାର୍ଗେଟ୍ କରାଯାଇଛି ଇଏ ମଧ୍ୟ କୁହାଯାଇପାରିବ। ସିଧାସଳଖ ଆଲୋଚନା କରିବା ଆମ ସହିତ ଯିଏ ରହିଛନ୍ତି ଆପଣ ଦେଖୁଛନ୍ତି ବହୁତ ଗୁଡ଼ାଏ ଲିଡର ରହିଛନ୍ତି, ଆମର ଯିଏ ରହିଛନ୍ତି ରାଜ୍ୟର ଯିଏ ମୁଖ୍ୟ ରହିଛନ୍ତି ଆମେ ତାଙ୍କ ସହିତ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ, ସାରା ଭାରତବର୍ଷରେ ଗୋଟେ ଚାଞ୍ଚଲ୍ୟ ଖେଳ ଗୋଟେ ଘଟଣା ଯେତେବେଳେ ଆସିଲା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ଯେଉଁ ଗୁଳିମାଡ଼ ଘଟଣା ହୋଇଛି ଏଇ ଘଟଣାକୁ କେମିତି ଦେଖୁଛନ୍ତି? ଦେଖନ୍ତୁ ଏ ଯେଉଁ ୟୁପି ସରକାର ସେ ଚାହୁଁଛି ଯେ ଚନ୍ଦ୍ରଶେଖର ଭାଇଙ୍କୁ ଯଦି ମାରି ଦିଆଯିବ ତାହେଲେ ବହୁଜନ ମୁଭମେଣ୍ଟଟା ତଳି ତଳାନ୍ତ ହୋଇଯିବ, କିନ୍ତୁ ସେଟା ହୋଇପାରିବ ନାହିଁ। କାହିଁକି ନା ଗୋଟେ ଚନ୍ଦ୍ରଶେଖର ଗଲେ ହଜାର ହଜାର ଲକ୍ଷ ଲକ୍ଷ ଚନ୍ଦ୍ରଶେଖର ଆସିବେ, ଆଉ ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ରଶେଖର ଭାଇଙ୍କୁ ଜେଡ୍ ପ୍ଲସ୍ ସିକ୍ୟୁରିଟି ନ ଦିଆଯିବ, ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ରଶେଖର ଭାଇଙ୍କ ସୁରକ୍ଷା ଏବଂ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ନ କରାଯିବ, ଏମିତି ଯୁବପିଢ଼ି ଏବଂ ବହୁଜନ ମୁଭମେଣ୍ଟର ଲୋକ ରାସ୍ତାକୁ ଆସିବେ ଏବଂ ଆଗାମୀ ଦିନରେ ଆମେ ତ ଏବେ ଅଲ୍ଟିମେଟ୍ ଦିଆଯାଇଛି, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ, ବିଦ୍ରୋହ ହେବ, ଓଡ଼ିଶା କ'ଣ ଭାରତବର୍ଷକୁ ବନ୍ଦ କରି ଦିଆଯିବ, ଅଖଚକ ବନ୍ଦ କରି ଦିଆଯିବ। ଏ ସରକାରକୁ ଯଦି ଆମେ ବନେଇ ପାରୁଛୁ ଆମେ ଭୋଟ ଦେଇକରି, ଏ ସରକାରକୁ ଆମେ ହରେଇ ପାରିବୁ, ଏ ସରକାରକୁ ଆମେ ଭାଙ୍ଗି ବି ପାରିବୁ। ଆଚ୍ଛା ଆଉ ଗୋଟେ କଥା ଆଲୋଚନା କରାଯାଉଛି, ଏଇ ଯେଉଁ ଗୁଳିମାଡ଼ ହେଲା ଇଏ ଗୋଟେ ପଜିଟିଭ୍ ଅଛି ନେଗେଟିଭ୍ ଅଛି? ପଜିଟିଭ୍ ଏଇଥିପାଇଁ କୁହାଯାଇପାରିବ କାରଣ ଏଇଠୁ ସଂଘର୍ଷ ଆରମ୍ଭ ହେଲା, ଯଦି ଗୁଳିମାଡ଼ କରାହେଲା ସେଥିପାଇଁ ଭୀମ ଆର୍ମିକୁ ସମସ୍ତଙ୍କର ଭୟ ଅଛି, ଡର ଅଛି, ସେଇଟା ମଧ୍ୟ ଗୋଟେ ପ୍ରକାର ବାର୍ତ୍ତା ଆସୁଛି। ନିହାତି ଭାବରେ ଦେଖନ୍ତୁ ଯେଉଁଟା ଭୟ ଅଛି, ଚନ୍ଦ୍ରଶେଖର ଭାଇ ଆଗରୁ ବି ଲେଖିକି ଦେଇଛନ୍ତି ପ୍ରଶାସନକୁ, ଜୀବନ ପ୍ରତି ବିପଦ ଅଛି ଏବଂ ଆଟାକ୍ ହେବାର ଚାନ୍ସ ଅଛି, ଆକ୍ରମଣ ହେବାର ଚାନ୍ସ ଅଛି, ମୋତେ ଆଗରୁ ବ୍ୟବସ୍ଥା କରାଯାଉ। କିନ୍ତୁ ଯାହା ବି ହେଉ ଆଜି ଆକ୍ରମଣ ହୋଇଗଲା, ଆକ୍ରମଣ ହେବାରେ ଯେଉଁ ସବୁ ସଂଗଠନ ଥିଲେ, ଯେଉଁ ବହୁଜନ ସଂଗଠନ ଥିଲେ ହଜାର ହଜାର ସଂଖ୍ୟାରେ, ସବୁ ବହୁଜନ ସଂଗଠନ ଆଜି ଚନ୍ଦ୍ରଶେଖର ଭାଇଙ୍କ ସୁରକ୍ଷା ପାଇଁ ଏବଂ ଚନ୍ଦ୍ରଶେଖର ଭାଇଙ୍କ ପାଇଁ ଗୋଟେ ମଞ୍ଚ ଗୋଟେ ରାସ୍ତାକୁ ଆଜି ଆସିଯାଇଛନ୍ତି, ଗୋଟେ ବ୍ୟାନର ତଳେ ଆସିଯାଇଛନ୍ତି। ଯେମିତିକି ଆମେ ବିଖରା ହୁଆ ସମାଜ ଥିଲୁ, ଆଜି ସମସ୍ତେ ଏକାଠି ହୋଇକରି ଏଇ ବହୁଜନ ମୁଭମେଣ୍ଟ ଆହୁରି ମଜବୁତ ହୋଇଯାଇଛି, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଖବର ଏବଂ ବହୁଜନ ମୁଭମେଣ୍ଟକୁ ଆଗକୁ ବଢ଼ାଇବା ପାଇଁ ଆମ ପାଇଁ ଗୋଟେ ସୁଯୋଗ ମିଳିଗଲା ଆମକୁ। ନିଶ୍ଚିତ ଭାବରେ ଯେଉଁ କଥା ଯେଉଁ ପ୍ରତିକ୍ରିୟା ଦେଉଥିଲେ ଆପଣ ଦେଖୁଛନ୍ତି ଚନ୍ଦ୍ରଶେଖର ଆଜାଦଙ୍କୁ ଗୋଟାଏ ନୁହଁ, ଇଏ ହଜାର ହଜାର ଚନ୍ଦ୍ରଶେଖର ଆଜାଦ ବର୍ତ୍ତମାନ ବାହାରିବେ। ଆଜ୍ଞା କ'ଣ କହିବେ, ସେଇ ଚାରିଜଣଙ୍କୁ ଧରା ହୋଇଗଲାଣି, କ'ଣ କହିବେ? ଦେଖନ୍ତୁ ଏଇ ଯେଉଁ ଚନ୍ଦ୍ରଶେଖର ଭାଇଙ୍କ ଉପରେ ଆକ୍ରମଣ ହୋଇଛି, ଏହା କେବଳ ଚନ୍ଦ୍ରଶେଖର ଭାଇଙ୍କ ଉପରେ ଆକ୍ରମଣ ହୁଏ, ସମାଜ ବହୁଜନ ସମାଜ ଉପରେ ଆକ୍ରମଣ ହୋଇଛି। କଥା ହେଉଛି ଯେଉଁ ଅଭିଯୁକ୍ତମାନେ କାଣ୍ଡ ଭିଆଇଛନ୍ତି ଏବଂ ଆକୁ ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବରେ ପ୍ରେରିତ କରିଛନ୍ତି ଏଭଳି କାଣ୍ଡ ଘଟିବା ପାଇଁ, ଆଙ୍କ ପଛପଟରେ କେଉଁମାନେ ଅଛନ୍ତି ତାଙ୍କୁ ପୋଲିସ ପ୍ରଶାସନ ତାକୁ ପୋଲିସ କଷ୍ଟଡିକୁ ନେଉ, ତଦନ୍ତ ପ୍ରକ୍ରିୟାକୁ ଭିତରକୁ ନିଅନ୍ତୁ ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କର ତଦନ୍ତ ପ୍ରକ୍ରିୟାକୁ ତୁରନ୍ତ ଶେଷ କରି ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରାଯାଉ ଏବଂ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଏବଂ ଚନ୍ଦ୍ରଶେଖର ଆଜାଦ ଯେହେତୁ ସେ ଗୋଟେ ବହୁଜନ ସମାଜର ନେତା, ସାରା ଭାରତବର୍ଷର ନେତା କହିଲେ ଅତ୍ୟୁକ୍ତି ହେବ, ସମଗ୍ର ବିଶ୍ୱର ମଧ୍ୟ ନେତା, ଇଣ୍ଟରନ୍ୟାସନାଲ ସେକ୍ଟରରେ ମଧ୍ୟ ବିମାର ବି ତା'ର ୱିଙ୍ଗସ ଅଛି, ତେଣୁ ଆଜି ସର୍ବଭାରତୀୟ ସ୍ତରରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ରାଷ୍ଟ୍ରର ନେତା, ତେଣୁ ଏଭଳି ଜଣେ ଉଦ୍ୟମାନ ଯୁବକ ରାଷ୍ଟ୍ର ନେତାକୁ ଜେଡ୍ ପ୍ଲସ୍ ସୁରକ୍ଷା ଯୋଗାଇ ଦେବା ନିତାନ୍ତ ଆବଶ୍ୟକ। ଏହି ଅବସରରେ ଆମେ ରାଜ୍ୟପାଳଙ୍କୁ ଜରିଆରେ ଆମେ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେଇଛୁ ଏବଂ ଏ ମେମୋରାଣ୍ଡମ୍ ପ୍ରକ୍ରିୟା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ପ୍ରକ୍ରିୟା ମେମୋରାଣ୍ଡମ୍ ଦେବା ପ୍ରକ୍ରିୟା ଚାଲିଛି ଜିଲ୍ଲାପାଳଙ୍କ ମାଧ୍ୟମରେ। ତେଣୁ ଆଗାମୀ ଦିନରେ ଯଦି ଜେଡ୍ ପ୍ଲସ୍ ସୁରକ୍ଷା ଯୋଗାଇ ନ ଦିଆଯାଏ ତାହେଲେ ଭୀମ ଆର୍ମି ଗୋଟେ ସଂଘର୍ଷ ଏଭଳି ତୀବ୍ର ହେବ, ଏଭଳି ଭୟଙ୍କର ଆନ୍ଦୋଳନ ଭାରତବର୍ଷରେ ତେଜିବ, ସେଥିରେ ଯାହା କିଛି ଘଟଣା ଘଟିବ ସେଥିପାଇଁ ସରକାର ଦାୟୀ। ଗୋଟେ କଥା ମନୋରଞ୍ଜନ ବାବୁ ମୁଁ ଜାଣିବାକୁ ଚାହିଁବି, ଯେଉଁ ବାବା ସାହେବଙ୍କର ଗୋଟେ ନାରା ଥିଲା ଶିକ୍ଷିତ ହୁଅ ସଂଘର୍ଷ ହୁଅ, ଆଉଡ଼େ କୁହନ୍ତୁ ଶିକ୍ଷିତ ହୁଅ ସଂଗଠିତ ହୁଅ ସଂଗ୍ରାମ କର, ଏଇ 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 ତିନୋଟି ସେଣ୍ଟେନ୍ସକୁ କେମିତି କ'ଣ ଦେଖୁଛନ୍ତି, କେମିତି ଚାଲିଛି ଓଡ଼ିଶାରେ? ପ୍ରକୃତରେ ବାବା ସାହେବଙ୍କ ପରେ ସାହେବ କନ୍ସରାମ ଏହାକୁ ଅତି ସ୍ପିଡ଼ରେ ଆଣିଲେ ଏବଂ ଭାଇ ଚନ୍ଦ୍ରଶେଖର ଆଜାଦ ରାବଣ ଯେଉଁ ସଂଗ୍ରାମ କର
बाबा साहेब शिक्षित कलापर कांशीराम साहेब संगठित कलापर जो संग्राम बाकी समग्र भारत बर्षरे कांग्रेस एवं वामपंथी दल समस्त दल मैंने जितेबले गोटे मनुवादी व्यवस्था रही जाती बेले दलित लोक मानी नहीं संग्राम केवल भीम आर्मी ही करुले तेणु यही बहुजन मोमेंट जिते बड़े समग्र भारत वर्ष उभाई जाइए एवं सरकार अन्य पक्ष बहुजन जो स्वार्थ प्राइवेटेसन करदे स्कूल पाठ्यक्रम सब दलित महापुरुष को काढ़ी दे मुसलमान महापुरुष को काढ़ी दे घरकरण कर दिखाई आदिवासी मानक जंगल रु बाहर कर दिखाई आदिवासी आईन को बाहर कर दिखाई संरक्षण जो एससी एसटी ओबीसी मानक जो मौलिक अधिकार था सुप्रीमकोर्ट जरिया हटे दे मुदा को लेकर एप्रिल दुई में मन रखि भीम आर्मी 2018 समग्र भारत बर्षर अखचक को बंद कर देइतिला जहाँ फल बाध्य सरकार मात्र दुई दिन भितर से आईन के आने बाध्य तेणु तर मन भितर से ही दिन ठार भय जे चंद्रशेखर आजाद रावण एकमात्र व्यक्ति जे कि भारत बर्षर बहुजन को एकाठी कर पार एवं भारत बर्षर एक नुआ आंदोलन टेकने भीरु का पुरुष भली बर्बरजित कर सरकार प्रायोजित षड्यंत्र कर जो गुलिकांड कले आम निंदा करुचु एवं एकम्र लंकेश जो चंद्रशेखर आजाद नुहंती भारत वर्ष रे चंद्रशेखर आजाद लक्षे लक्षे चंद्रशेखर आजाद को ठिया कर आज राजधानी तार प्रमाण होगा ना कौन मो ना आजाद संध्या रानी बीमार भी उपसभापति राज्य आज प्रसंग थी आप 28 तारीख दिन आडवोकेट चंद्रशेखर आजाद को ऊपर आतंकित भाव हमला कर चारि राउंड फायरिंग कराई तो से दाबी आम दाबी थी किमती चंद्रशेखर आजाद को जेड प्लस सुरक्षा जोगे दिजिव आउ रही जो अपराधी मैंने आरेस्ट होती तार गोटे प्रेसमिट कर एबे पर्यंत आम पाखे खाली सूचना अच्छी कि से मैंने आरेस्ट होती तो आम चाहूँ पूरा भारत वर्ष रे तार गोटे सरकार तार गोटे प्रेसमिट करूँ कहीं केमी कहार से मानकू किए ये करी गुड़ी चलाण करने से सबू आम पाखे सरकार कौन डरीगले कि चंद्रशेखर आजाद कर जो लीडरशिप देख निश्चय निश्चय जदि डरटा न था कापुरुष भि से पछआड़ू के बार कर आपण मैंने देखी जो चारज आरेस्ट होती से बयस बहुत कम आने निज बुद्धि तो ये जिनस करना निहाती सरकार कौटिना कौटी डर अच्छी से अच्छा ना कौन कहला।